ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆଜି ଆସନ୍ତୁ ଦେଖିବା 2 ମିନିଟରେ ଏକ ସୁନ୍ଦର ଭାଷଣ। ତେବେ ଆସନ୍ତୁ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଛୋଟ ଓ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ଓ ସହପାଠିନୀ ଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ, ଗୁ ଅର୍ଥ ଅନ୍ଧକାର ଏବଂ ରୁ ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ଦେଇଥାନ୍ତି, ସେ ହେଉଛନ୍ତି ଆମର ଗୁରୁ। ସମଗ୍ର ଭାରତ ବର୍ଷରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ଏହି ଦିନ ଭାରତର ମହାନ ଗୁରୁ ରାଧାକ୍ରିଷ୍ଣନ ଜନ୍ମ ହୋଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାତା ସୀତମ୍ବା। ସେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ଏମ୍ ଏ ପାସ୍ କରିଥିଲେ। ସେ ପ୍ରଥମେ ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜରେ 1909 ମସିହାରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ପରେ ସେ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୁଳପତି, ଭାରତର ପ୍ରଥମ ଉପରାଷ୍ଟ୍ରପତି ଭଳି ବିଭିନ୍ନ ପଦବୀରେ ରହିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଜଣେ ବିଖ୍ୟାତ ଦାର୍ଶନିକ, ଶ୍ରେଷ୍ଠ ରାଜନୀତିଜ୍ଞ, ପ୍ରବୀଣ ଦେଶ ସେବକ ଭାବରେ ସେ ଖ୍ୟାତି ଅର୍ଜନ କରିଥିଲେ। ସେ ନିଜର ଗୁରୁଙ୍କ ସମ୍ମାନାର୍ଥେ ନିଜର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ପ୍ରତିବର୍ଷ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆଜି ତାଙ୍କର ଜନ୍ମ ଦିବସରେ ଆମେ ଶପଥ ନେବା ସବୁବେଳେ ଗୁରୁଙ୍କ ସମ୍ମାନ କରିବା ଓ ସର୍ବଦା ତାଙ୍କ ଆଦେଶକୁ ମାନି ଦେଶର ସୁନାଗରିକ ଭାବେ ପ୍ରତିଷ୍ଠିତ ହେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।